ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବୈଶିଙ୍ଗା ବାଣିତି ରାସ୍ତାର ବଡ଼ାମ ଠାକୁରାଣୀ ବସ୍ଷ୍ଟାଣ୍ଡ ଛକରେ ସ୍କୁଟି ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ଦୁଇ ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତର ଏହି ଦୁର୍ଘଟଣାରେ ମାଣତୀ କଲେଜର ଅଧ୍ୟାପକ ଆହତ ହୋଇଛନ୍ତି ସୂଚନା ମୁତାବକ ମାଣତୀ କଲେଜର ଅଧ୍ୟାପକ ନିର୍ମଳନ୍ଦୁରୁ ପାଢ଼ୀ ନିଜର ବ୍ୟାଟେରୀ ଚାଳିତ ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ଚୁଆପଦା ଗ୍ରାମର ଲକ୍ଷ୍ମୀଧର ଦାସ ଶିବ ମାଝି ଲକ୍ଷ୍ମୀଧର ମାଝି ବାଇକ୍ ଯୋଗେ ଯାଉଥିବା ବେଳେ ବଡ଼ାମ ଠାକୁରାଣୀ ବସ୍ଷ୍ଟାଣ୍ଡରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଗୁରୁତର ଆହତମାନଙ୍କୁ ବୈସିଙ୍ଗା ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଥିଲା ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଖବର ପାଇ ବୈସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗୁଟିକୁ ନିଜ ହେଫାଜତକୁ ନେଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ଶାସନ ତଟାରେ ଏନ୍ଏସ୍ସି ପକ୍ଷରୁ ଦୋକାନ ଗୃହ ନିର୍ମାଣକୁ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ କାର୍ଯ୍ୟ ବନ୍ଦ କଲା ଏନ୍ଏସ୍ସି ପ୍ରଶାସନ କରଞ୍ଜିଆ ୱାର୍ଡ଼ ନମ୍ବର ଆର୍ ସ୍ଥିତ ଶାସନ ତଟାରେ ବାରମ୍ବାର ଯୋଜନା ବାଟବଣା ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ଅଗଚରରେ ଏନ୍ଏସ୍ସି ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ ସଫେଇ କାର୍ଯ୍ୟ ଚାଲୁଥିବା ଦେଖିବାକୁ ପାଇ ଲୋକେ ପଚାରି ବୁଝିବାରୁ ସେଠାରେ ଦୋକାନ ଗୃହ ନିର୍ମାଣ ହେବାକୁ ଯାଉଥିବା ଲୋକେ ଜାଣିବା ପରେ ସ୍ଥାନୀୟ ବାସିନ୍ଦା ବିରୋଧ ପ୍ରଦର୍ଶନ କରିଥିଲେ ଯାହାଦ୍ୱାରା ଏନ୍ଏସ୍ସି ପ୍ରଶାସନ ସେଠାରେ ଅପରାହ୍ନ ପ୍ରାୟ ପାଞ୍ଚ ଘଟିକା ସମୟରେ କାର୍ଯ୍ୟ ବନ୍ଦ କରିଥିବାର ସୂଚନା ମିଳୁଛି ପରବର୍ତ୍ତୀ ଖବର କୁସୁମି ବ୍ଲକ ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା କୁସୁମିଟାରେ ପ୍ରତିବାଦ ସଭା ଅନୁଷ୍ଠିତ ଦୋଷୀମାନଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ଆଦିବାସୀ ସମାଜର ସାମୁହିକ ଦାବି କରାଯାଇଛି ଆଗାମୀ ଦିନରେ ଆଦିବାସୀ ସମାଜର ସାମୁହିକ ନିଷ୍ପତ୍ତି ଅନୁଯାୟୀ ବାମନଘାଟି ଅଞ୍ଚଳରେ ଏକ ଆନ୍ଦୋଳନ ତୀବ୍ରତର ଏବଂ ଜୋରଦାର କରାଯିବ ବୋଲି ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି ଆଦିବାସୀ ଅଧିକାର ସୁରକ୍ଷା ସଂଘର୍ଷ ମଞ୍ଚର ବାମନଘାଟି ଏବଂ ରାଇରଙ୍ଗପୁର ଅଞ୍ଚଳର ଆହ୍ୱାନରେ ଆନ୍ଦୋଳନ ଡାକରା ଦିଆଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ପରବର୍ତ୍ତୀ ଖବର ବାଙ୍ଗ୍ରୀବାସୀ ରେଳ ଷ୍ଟେସନ ପରିସରରେ ଜେସିବି ଧକ୍କାରେ ମହିଳା ମୃତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗେରିପସେ ରେଳଷ୍ଟେସନ୍ ପରିସରରେ ରେଳ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଦିବା ତିନି ଘଟିକା ସମୟରେ କାର୍ଯ୍ୟରେ ନିୟୋଜିତ ରହିଥିବା ଜେସ୍ପି ଧୋକାରେ ଜଣେ ମହିଳା ସୁମତି ନାୟକଙ୍କର ଘଟଣାସ୍ଥଳରେ ମୃତ ହୋଇଛି ଜେସ୍ପିଟି ପଛେଇ ମାଡ଼ିଦେବା ଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଫଳରେ ମହିଳାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା ପରେ ପରିବାର ସହିତ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି କରିଛନ୍ତି ଘଟଣାସ୍ଥଳରେ ତହସିଲଦାର ଥାନା ଅଧିକାରୀ ରେଳବାଇ ପୋଲିସ ପହଞ୍ଚି ଉପସ୍ଥିତ ଜନସାଧାରଣଙ୍କୁ ବୁଝାସୁଝା ଜାରି ରଖିଛନ୍ତି ପରବର୍ତ୍ତୀ ଖବର ବୈସିଙ୍ଗା ଥାନା ଅଧୀନ ବୈଦ୍ୟପୁର ଉପଖଣ୍ଡ ଆଳଦିଆ ଗ୍ରାମରେ ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାତ୍ରାପାଟି କଳାକାରଙ୍କର ଶୋଚନୀୟ ମୃତ୍ୟୁ ଘଟଣାରେ ଶୁକ୍ରବାର ଅପରାହ୍ନ ତିନିଟା ସମୟରେ ମୃତଦେହ ଜବତ କରି ବ୍ୟବଛେଦ କଲା ବୈସିଙ୍ଗା ପୋଲିସ ମୃତକ ଜଣକ ଯାତ୍ରାପାଟି କଳାକାର ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସାନ୍ତଳାଗଡ଼ିଆ ଗ୍ରାମର ସଦାଶିବ খুণ্টি বাইশ বৰ্ষীয় পু দেশ খুণ্টি দিবেশ যাত্ৰা পাতি কলাকাৰ ভাৱেৰে কাম কৰোঁ বৈদপুৰ উপকণ্ঠ আলিদিয়া গাঁওৰে ৰ যাত্ৰা শিখু শুক্ৰবাৰ দিবেশ গাঁও পোখৰীক গা ধাই যায় বেলেগ সেই অসাৱধানতাবস্ত গোড় খচি যাব গভীৰ পাণিৰে বুডি যায় তাৰপিছত পহৰা শিখিনিৰে বুডি তৃত্যু হৈছিল তুমি উদ্ধাৰ কৰি বৈচিঙা ডা্তৰখানা নিা স କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ବୈସିଙ୍ଗା ପୋଲିସକୁ ଖବର ଦେଇଥିଲେ ଖବର ପାଇ ବୈସିଙ୍ଙା ପୋଲିସ ପହଞ୍ଚି ପଇଁଚାଳିଶ ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ସହିତ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛି ପରବର୍ତ୍ତୀ ଖବର ଶିମିଳିପାଳରେ କଳାବାଘର ପ୍ରଥମ ଭିଡ଼ିଓ ଜାରି କଲା ପିସିସିଏଫ୍ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳରେ ବହୁ ବର୍ଷ ପୂର୍ବରୁ କଳାବାଘର ସୂଚନା ଥିଲାବେଳେ ଦିବା ଦଶଘଟିକା ସମୟରେ ସେମିଳିପାଳରେ କର ଅଞ୍ଚଳ ଭିତରେ ଏକ କଳାବାଘର ବୁଲୁଥିବାର ଏକ ଭିଡ଼ିଓ ପି ସିସିଏଫ୍ ସୁଶାନ୍ତ ନନ୍ଦ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏହା ପୂର୍ବରୁ କଳାବାଘର ଭିଡ଼ିଓ ଦେଖିବାକୁ ମିଳିନଥିଲା ତେବେ କଳାବାଘର ଭିଡ଼ିଓ ଦେଖି ଅଧିକାରୀମାନେ ଅତ୍ୟନ୍ତ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ମିଳିତ ଆଦିବାସୀ ସଂଘ କୁଷ୍ମି ଅଞ୍ଚଳରେ ପୀଡ଼ିତାଙ୍କର ନ୍ୟାୟ ଦାବିରେ ଆସନ୍ତା ସାତ ତାରିଖ ଦିନ ବୃକ୍ଷ ପ୍ରଦର୍ଶନ କରିବ ମୟୂରଭଞ୍ଜ ଜିଲ୍ଲାରେ କୁସୁମି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଶିକାର ହୋଇଥିଲା ଏ ନେଇ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆସନ୍ତା ସାତ ତାରିଖ ଦିନ ରାଇରଙ୍ଗପୁର ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପୀଡ଼ିତା କିପରି ନ୍ୟାୟ ପାଇବ ସେ ନେଇ ଆଦିବାସୀ ସଂଘ ସରକାରଙ୍କ ନିକଟରେ ଦାବି ରଖିବ ଏ ନେଇଥିବା ଦୁଇ ଘଟିକା ସମୟରେ ଆଦିବାସୀ ନେତା ସୂଚନା ପ୍ରଦାନ କରିଛନ୍ତି ପରବର୍ତ୍ତୀ ଖବର ଗାଁରେ କାମଧନ୍ଦା ମିଳିଲା ନାହିଁ ତେଣୁ ପେଟ ଚାଖଣ୍ଡଙ୍କ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ ହେଲେ ଶବ ହୋଇ ଫେରିଲେ ଜଣେ ମହିଳା ଏହିପରି ଏକ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନିପାଣିଆ ଗାଁରେ ଦେଖିବାକୁ ମିଳିଛି ଗାଁରେ ଦିଲ୍ଲୀପ ବାନ୍ଦିଆଙ୍କର ସ୍ତ୍ରୀ ସମ୍ବାରୀ ବୟସ ଚାଳିଶ ବର୍ଷ ତାଙ୍କ ଝିଅ କଲେଜ ପଢ଼ୁଥିବା ବେଳେ ପୁଅ ହାଇସ୍କୁଲରେ ପଢ଼ୁଛି ଗାଁରେ କାମଧନ୍ଦା ମିଳିଲା ନାହିଁ ବୋଲି ସାଙ୍ଗଙ୍କ ସହିତ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ସେଠାରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ପ୍ରଥମ ଥର କାମ କରିବା ପାଇଁ ଗତମାସ ଛବିଶ ତାରିଖ ଦିନ ଯାଇଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ ସାଙ୍ଗମାନେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ମହିଳା ଜଣକ ରୋଜଗାର କରିବାକୁ ଯାଇ ଆଖି ବୁଝିଲେ ଏ ଖବର ଗାଁରେ ପହଞ୍ଚିବା ପରେ ଭାଙ୍ଗି ପଡ଼ିଥିଲେ ତାଙ୍କ ପରିବାର ପରିବାରରେ ରୋଜଗାରିଆ ମହିଳାଙ୍କୁ ହରାଇବା ପରେ କାନ୍ଦ ବବାଳିଲେ ଫାଟି ପଡ଼ୁଛି ଘର ତାର ହେଲେ କରିବେ କ'ଣ ଦାରିଦ୍ର୍ୟ ଯନ୍ତ୍ରଣାରେ ଜର୍ଜରିତ ଜଣେ ସ୍ତ୍ରୀ ଏବଂ ଦୁଇ ପିଲାଙ୍କର ଆଖିରେ କେବଳ ଲୁହ ଗଡ଼ାଇବା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ ସେମାନେ ପୁରା ଅସହାୟ ଆଦିବାସୀ ହ ସମାଜ ଓ ଗାଁ ପରିବାର ଲୋକଙ୍କର ସହଯୋଗରେ ଆମ୍ବୁଲାନ୍ସରେ ମହିଳାଙ୍କ ମୃତଦେହ ଶୁକ୍ରବାର ସନ୍ଧ୍ୟାରେ ନିପାଣିଆ ଗାଁରେ ପହଞ୍ଚିଥିଲା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା କାନ୍ଦ ବବାଳିରେ ଫାଟି ପଡ଼ୁଥିଲା ଗାଁ ସାହି ସନ୍ଧ୍ୟାରେ ମୃତଦେହ ଗାଁ ମଶାଣିରେ ସଂସ୍କାର କରାଯାଇଛି ଗରିବ ପରିବାର ସରକାରୀ ସ୍ତରର ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଉଛି ପରବର୍ତ୍ତୀ ଖବର ଦିନ ଚାରିଟା ସମୟରେ ଗୋଟିଏ ନବଜାତ ଶିଶୁକୁ ଅଠ ଗାଁ ପୋଲ ତଳୁ କିଛି ଲୋକ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଉଦଳା ସହରଠାରୁ ଅନତି ଦୂରରେ ଅଠଳ ଗାଁ ପୋଲଟି ରହିଥିବା ବେଳେ ଦୁଇଜଣ ଲୋକ ବାଇକ୍ରେ ଆସି ଏକ ବ୍ୟାଗ୍ରେ ପୋଲ ତଳେ ଫୋପାଡ଼ି ଦେଇ ପଳାଇଥିଲେ ବାଟରେ ଯାଉଥିବା ଲୋକମାନେ ପିଲାଟିର କାନ୍ଦ ଶୁଣି ତାଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ଡାକ୍ତରଖାନା ଆଣିଥିଲେ ପରେ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ପାଇଁ ଉଦଳା ଡାକ୍ତରଖାନା ଯାଇଥିଲେ ନବଜାତ ଶିଶୁଟି ପୁତ୍ର ହୋଇଥିବାରୁ ଡାକ୍ତରଖାନାରେ ଭିଡ଼ ଜମିଥିଲା ଏଭଳି ଘଟଣା ଉଦଳାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଜଣେ ଜନ୍ମ କଲା ମା' କିଭଳି ନାରକୀୟ କାଣ୍ଡ ଘଟାଇ କିପରି ମରଣମୁହଁକୁ ଜନ୍ମିତ ଶିଶୁକୁ ଠେଲି ଦେଇ ପାରିଲା ତାହା ସମସ୍ତଙ୍କୁ ଚକିତ କରିଦେଇଛି ନବଜାତର ଜନ୍ମ ଦୁଇ ଘଣ୍ଟା ପୂର୍ବରୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି ଶିଶୁଟିକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶକ୍ରମେ ବାରିପରା ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳୁଛି ପରବର୍ତ୍ତୀ ଖବର କପ୍ତିପଦା ଥାନା ଅଞ୍ଚଳରେ ଚୋରଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି କପ୍ତିପଦା ଗଡ଼ସାଇ ଗ୍ରାମର ନାରାୟଣ ଦାସଙ୍କ ଘରେ କେହି ନଥିବାର ସୁଯୋଗ ନାହିଁ ସିସି କ୍ୟାମେରା ଉପରେ ଗାମୁଛା ଗୁଡ଼ାଇ ଚୋର ଘରେ ପଶିଥିବା ବେଳେ ଶାଳଚୁଆରେ ଓଡ଼ିଶା ଗ୍ରାମ ବ୍ୟାଙ୍କର ପଛପଟ ଝରକାକୁ ଗ୍ୟାସ୍ କଟରରେ କାଟି ଚୋରି ଉଦ୍ୟମ କରିଥିବା ବେଳେ ମଧ୍ୟ ସେଥିରେ ବିଫଳ ହୋଇଛନ୍ତି ଗଡ଼ସାଇ ଗ୍ରାମରେ ନାରାୟଣ ଦାସ ଆଖି ଅପରେସନ୍ ପାଇଁ ଭୁବନେଶ୍ୱର ଯାଇଥିବା ବେଳେ ବିଳମ୍ବିତ ରାତିରେ ଚୋର ସିସି କ୍ୟାମେରାର ଗାମୁଛା ବାନ୍ଧି ଘର ଭିତରେ ପଶି ନଗଦ କୋଡ଼ିଏ ହଜାର ଟଙ୍କା ସହିତ ଏକ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ନେଇଛନ୍ତି ସେହିଭଳି ସାଳଚୁଆ ଓଡ଼ିଶା ଗ୍ରାମ ବ୍ୟାଙ୍କର ରାତିରେ ଚରମାନେ ଗ୍ୟାସ୍ କଟରରେ ଝରକା ରଡ଼୍ କାଟି ଦେଇଥିଲେ ମଧ୍ୟ ଭିତରକୁ ପଶିପାରି ନାହାନ୍ତି ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଦଳ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ତେବେ ଏହି ଲୁଟ୍ରେ କେତେଜଣ ସାମିଲ ରହିଛନ୍ତି ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ ପରବର୍ତ୍ତୀ ଖବର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର ଦୁଇ ତାରିଖରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏହି ପରିପ୍ରେକ୍ଷୀରେ ବିଷୟ ବ୍ଲକ ଖଡ଼ମ୍ବାଡ଼ା ପଞ୍ଚାୟତର ବାଢୁଣିଆ ଗ୍ରାମରେ ପଦଯାତ୍ରା ଆରମ୍ଭ ହୋଇଛି ସାରସକଣା ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣୀଙ୍କ ନେତୃତ୍ୱ ଏବଂ ମୟୂରଭଞ୍ଜ ସାଧାରଣ ସମ୍ପାଦକ ତଥା ପୂର୍ବତନ ଉପାଧ୍ୟକ୍ଷ ବୁଦ୍ଧିମାନ ମଣ୍ଡଳଙ୍କ ପର୍ଯ୍ୟବେକ୍ଷକ ଦେବାଶିଷ ମହାନ୍ତି ଯଶପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେବ୍ରମ୍ ପ୍ରାକ୍ତନ ଅଧ୍ୟକ୍ଷ ବିଜାତଳା ନିମାଇଚରଣ ମୁର୍ମୁ ବିଜାତଳା ବ୍ଲକ ସଭାପତି ମାଝିଆ ରାମ ଟୁଡ଼ୁ ବିରଞ୍ଚି ନନ୍ଦ ଉତ୍କଳ ରଞ୍ଜନ ମହାନ୍ତି ଖେଲାରାମ ଟୁଡ଼ୁ ସମିତି ସଭ୍ୟ ଅମରସିଂହ ଟୁଡ଼ୁ କାନ୍ଦ୍ରାଏ ସୋରେନ୍ ସୁନୀଲ ମହାପାତ୍ର ସଚିନ୍ଦ୍ର ମହାନ୍ତ ପ୍ରମୁଖ ଜନସାଧାରଣ ପଦଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା ପ୍ରଥମେ ବାଢୁଣିଆ ସ୍ଥିତ ଖେଳ ପଡ଼ିଆରୁ ବାହାରି ବ୍ଲକ୍ କାର୍ଯ୍ୟାଳୟର ପ୍ରମୁଖ ଦେଇ ବିଷୟ ବଜାର ସ୍ଥିତ ବୀର ବିର୍ସାମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଥିଲା ପରବର୍ତ୍ତୀ ଖବର ରାଇରଙ୍ଗପୁର ମହାବିଦ୍ୟାଳୟ ଏକ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ମହାବିଦ୍ୟାଳୟ ଯୁବ ରେଡ଼କ୍ରସ୍ ଜାତୀୟ ସେବା ଯୋଜନା ଏନ୍ସିସି ପକ୍ଷରୁ ହୋଇଯାଇଛି শিরু এম ডিএচ রাইরংপুর ডাক্তার স্মিতশি বিরুয়া এবং মহাবিদ্যালয়ের অধ্যক্ষ ত্রিলোচন চক্র উদ্ঘাটন করে শিবিরে ছপন ইউনিট রক্ত সংগ্রহ করা ওড়শা রেড ক্রস রক্ত ভার এমডিএচ রাইরংপুর সদস্য এবং ডাক্তারী দল শিবির আয়োজন করে কলেজ যুব রেড ক্রস ইউনিট মানববিজ্ঞান বিভাগ বিশ্বরঞ্জন জেলা ও ପ୍ରାଣୀ ବିଭାଗର ସୋନାଲି ହେମ୍ରମ୍ ଜାତୀୟ ସେବା ଯୋଜନା ୟୁନିଟ୍ ଡକ୍ଟର ମାନସ ରଞ୍ଜନ ସାହୁ ରାଇରଙ୍ଗପୁର ଏନ୍ଏସ୍ଏସ୍ ସଂଯୋଜକ ପଦାର୍ଥ ବିଜ୍ଞାନ ବିଭାଗର ସସ୍ମିତା ଟୁଡ଼ୁ ରାଜନୀତି ବିଜ୍ଞାନର ହଳଧର ବାରିକ ବାଣିଜ୍ୟ ବିଭାଗର ଶିବାଶିଷ ସାହୁ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ତନ୍ମୟୀ ରଥ ପ୍ରମୁଖ ଶିବିରର ପରିଚାଳନା କରିଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ